ରାଜ୍ୟରେ ତଳମୁହା ବିକାଶ, ଗରିବଙ୍କୁ ମୌଳିକ ଆବଶ୍ୟକତା ଯୋଗାଇ ଦେବାରେ ବିଫଳ ରାଜ୍ୟ ସରକାର। ଅର୍ଥନୈତିକ ସର୍ଭେ ରିପୋର୍ଟରୁ ମିଳିଲା ସଙ୍ଗୀନ ତଥ୍ୟ। ପିଇବା ପାଣି, ପରିମଳ, ଘର ଯୋଗାଇବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏହି ତାଲିକାରେ ଓଡ଼ିଶା ସହ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ତ୍ରିପୁରା ମଧ୍ୟ ରହିଛି। ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ଦେଶରେ ସବୁଠୁ ପଛରେ ରହିଛନ୍ତି। ସେପରି ସାନିଟାଇଜେସନ ଇଣ୍ଡେକ୍ସରେ ମଧ୍ୟ ରାଜ୍ୟ ସବୁଠୁ ତଳେ। ରାଜ୍ୟରେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସବୁଠି ଦେଖିବାକୁ ମିଳିଛି ଅଭାବର ଛିଟା।